ଘଟଣାଟି ନିଟ୍ର କ୍ୱେଶ୍ଚିନ୍ ଲିକ୍ ଘଟଣା ସାମ୍ନାକୁ ଆସିଛି। ଘଟଣା ଆସିବା ସାମ୍ନାକୁ ଆସିବା ପରେ କେନ୍ଦ୍ର ସରକାର ଯେତେ ପଦକ୍ଷେପ ନିଆଯିବା କଥା ନେଇଛନ୍ତି। ଘଟଣାର ସିବିଆଇ ତଦନ୍ତ ଦିଆଯାଇଛି, ଗିରଫଦାରୀ ମଧ୍ୟ ହୋଇସାରିଲାଣି। ବିଭାଗୀୟ ମନ୍ତ୍ରୀ ଗଣମାଧ୍ୟମ ସାମ୍ନାରେ ପୁରା ପ୍ରସଙ୍ଗରେ ମତ ରଖିସାରିଛନ୍ତି, ଏପରିକି ଦେଶର ରାଷ୍ଟ୍ରପତି ମଧ୍ୟ ସଂସଦରେ ଏନେଇ ଉଦ୍ବେଗ ପ୍ରକାଶ କରିବା ସହିତ ଏ ସମସ୍ୟା ଆଉ କେମିତି ଆଗକୁ ନ ହେବ ଏ ପ୍ରସଙ୍ଗରେ ମତ ରଖିଛନ୍ତି। ଏବଂ ଏଇଟା ଗୋଟିଏ ରାଜନୈତିକ ପ୍ରସଙ୍ଗ ନୁହେଁ, କିନ୍ତୁ ବିଜୁ ଜନତା ଦଳ ଯେଉଁଭଳି ଭାବରେ ସସ୍ମିତ ପାତ୍ର ଗତକାଲି ରାଜ୍ୟସଭାରେ ତାଙ୍କର ଦଳର ବିକ୍ଷୋଭ କଲେ ଏବଂ ଟ୍ୱିଟ୍ କଲେ, ଏ ଦୁଇଟା କଥା ଏଥିରୁ ସାମ୍ନାକୁ ଆସୁଛି। ଗୋଟିଏ କଥା ହେଲା ଯେ ଯେତେବେଳେ ବିଜୁ ଜନତା ଦଳ ଓଡ଼ିଶାରେ ଲମ୍ବା ସମୟ ପାଇଁ ସରକାରରେ ଥିଲା ଏବଂ ଓଡ଼ିଶାରେ ରୁଟିନ୍ଲି ପ୍ରତି ବର୍ଷ ଯେତେ ସରକାରୀ ଚାକିରି ବାହାରୁଥିଲା, ମାଟ୍ରିକ ଏକ୍ଜାମ୍ ହେଉ ପ୍ଲସ୍ ଟୁ ଏକ୍ଜାମ୍ ହେଉ, ସବୁଥିରେ କ୍ୱେଶ୍ଚିନ୍ ପତ୍ର ଲିକ୍ ହେଉଥିଲା। ସେ 2014 ଓଟିଟି କ୍ୱେଶ୍ଚିନ୍ ପେପର ଲିକ୍ ହେଲା, କିଛି କାର୍ଯ୍ୟାନୁଷ୍ଠାନ କାହା ପରେ ନିଆଗଲା ନାହିଁ। 2015 ପୋଲିସ ରିକ୍ରୁଟମେଣ୍ଟ କ୍ୱେଶ୍ଚିନ୍ ଲିକ୍ ହୋଇଥିଲା, 2019 ମାଟ୍ରିକ୍ ଆଉ ଓଟିଟି ଦୁଇଟା ଯାକର କ୍ୱେଶ୍ଚିନ୍ ପତ୍ର ଲିକ୍ ହୋଇଥିଲା, 2022 ସମ୍ବଲପୁରରେ ୟୁନିଭର୍ସିଟିର କ୍ୱେଶ୍ଚିନ୍ ଲିକ୍ ହୋଇଥିଲା, 2023 ଏଗେନ୍ ପ୍ଲସ୍ ଟୁ କ୍ୱେଶ୍ଚିନ୍ ଲିକ୍ ହେଲା, ଓଏସ୍ଏସ୍ସିର ଆକାଉଣ୍ଟ ଏକ୍ଜାମ୍ରେ ଯେଉଁ ରିକ୍ରୁଟମେଣ୍ଟ ଏକ୍ଜାମ୍ ତାର କ୍ୱେଶ୍ଚିନ୍ ଲିକ୍ ହେଲା, 2023 ସେଇ ଓପିଏସ୍ସିର ଯେଉଁ ଜେଇ ସିଭିଲ୍ ମେନ୍ ଏକ୍ଜାମ୍ ଥିଲା ତାର କ୍ୱେଶ୍ଚିନ୍ ଲିଙ୍କ୍ ହେଲା। ଗୋଟେ ବଡ଼ ରାକେଟ୍ କଥା ସାମ୍ନାକୁ ଆସିଲା, ଏସ୍ଏସ୍ବି ଯେଉଁ ସର୍ଭିସ୍ ସିଲେକ୍ସନ୍ ବୋର୍ଡ ଅଛି ତାର ଜୁନିୟର୍ କ୍ଲର୍କର କ୍ୱେଶ୍ଚିନ୍ ଲିକ୍ ହୋଇଥିଲା, ଏସ୍ଓ ଏକ୍ଜାମ୍ର କ୍ୱେଶ୍ଚିନ୍ ଲିକ୍ ହୋଇଛି। ଓଡ଼ିଶାରେ ଅନେକ କ୍ୱେଶ୍ଚିନ୍ ପରୀକ୍ଷାପତ୍ର ହେଉ ସରକାରୀ ନିଯୁକ୍ତିର ହେଉ ବାରମ୍ବାର କ୍ୱେଶ୍ଚିନ୍ ଲିକ୍ ହେଉଥିଲା। କିନ୍ତୁ ବଡ଼ ଦୁଃଖର କଥା, ଯେଉଁଭଳି ଭାବରେ କେନ୍ଦ୍ର ସରକାର ବର୍ତ୍ତମାନ ୟୁଜିସି ନେଟ୍ ପରେ ରେସ୍ପନ୍ସ ନେଇଛନ୍ତି, ଘଟଣାର ସିବିଆଇ ଇନ୍କ୍ୱାରୀ ଦେଇଛନ୍ତି, ବିଭାଗୀୟ ମନ୍ତ୍ରୀ ଗଣମାଧ୍ୟମ ସାମ୍ନାରେ ଜବାବ ରଖିଛନ୍ତି, ଆମେ ଯେତେବେଳେ ବିରୋଧୀ ଦଳରେ ଥିଲୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି, ଯେତେବେଳେ ସମସ୍ତ କଥା ଏ କ୍ୱେଶ୍ଚିନ୍ ଲିକ୍ କଥା ଆମେ ସାମ୍ନାକୁ ଆଣୁଥିଲୁ, ନା ବିଜୁ ଜନତା ଦଳ ସରକାରକୁ ବିଭାଗୀୟ ମନ୍ତ୍ରୀ ସାମ୍ନାକୁ ଆସୁଥିଲେ। ଇଏ ଯେତେ ବିଭାଗ ଅଛି ସେ ଓଏସ୍ଏସ୍ସି ଓପିଏସ୍ସି ଏସବୁ ହେଉଛି ଜିଏ ଡିପାର୍ଟମେଣ୍ଟ ଅଣ୍ଡରରେ, ମୁଖ୍ୟମନ୍ତ୍ରୀ ନିଜେ ନବୀନ ବାବୁ ହେଉଛନ୍ତି ବିଭାଗର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଥରଟେ ବି ପାର୍ଟି ଖୋଲନ୍ତି ନାହିଁ ଏ କ୍ୱେଶ୍ଚିନ୍ ଲିକ୍ ଘଟଣାରେ। ଯେତେବେଳେ ଗିରଫ କୌଣସି ଆପଣ ଜାଣିଥିବେ ୟୁଜିସି ନେଟ୍ର ଯେଉଁ ଏନ୍ଟିଏର ଅଧ୍ୟକ୍ଷଙ୍କୁ ଏବେ ବଦଳି କରାଯାଇଛି, ସିଏ ମଧ୍ୟ ଇନ୍ଭେଷ୍ଟିଗେସନ୍ ପରିଭି ଭିତରକୁ ଆସିଛନ୍ତି। ଆପଣ କୁହନ୍ତୁ ଓଡ଼ିଶାରେ ଓପିଏସ୍ସି ଓଏସ୍ଏସ୍ସି ଓଏସ୍ଏସ୍ସି ଓଏସ୍ଏସ୍ଏସ୍ବି ଏ ଯେତେ ଗୁଡ଼ିଏ ରିକ୍ରୁଟମେଣ୍ଟ ବୋର୍ଡ ଅଛି, ଓଟିଟି ଏ ଯେତେ ରିକ୍ରୁଟମେଣ୍ଟ ବୋର୍ଡ ଅଛି, କାହାର ବିଭାଗୀୟ ମୁଖ୍ୟଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି ବା ଦୃଷ୍ଟାନ୍ତମୂଳକ ଭାବରେ ତାଙ୍କୁ ବଦଳି ବି କରାଯାଇ ନାହିଁ? ଇଏ ହେଉଛି ବିଜୁ ଜନତା ଦଳର ଆଭିମୁଖ୍ୟ ଯେତେବେଳେ ସେମାନେ ସରକାରରେ ଥିଲେ। ଆଉ ଦ୍ୱିତୀୟ କଥାଟି ଯେଉଁଟା ମୁଁ କହୁଥିଲି ଯେ ଇନ୍ ବିଟୁଇନ୍ ଦ ଲାଇନ୍ସ କ'ଣ, ଆପଣମାନେ ଗଣମାଧ୍ୟମର ସମସ୍ତେ ଦକ୍ଷ ପ୍ରତିନିଧି, ସସ୍ମିତ ବାବୁ ଯେଉଁ ଘଟଣାଟି ଉଲ୍ଲେଖ କରିଛନ୍ତି ତାର ଇନ୍ ବିଟୁଇନ୍ ଦ ଲାଇନ୍ସ କ'ଣ? ଇନ୍ ବିଟୁଇନ୍ ଦ ଲାଇନ୍ସ ହେଲା ଯେ ବିଜୁ ଜନତା ଦଳ ତାର ଆଇଡେଣ୍ଟିଟି କ୍ରାଇସିସ୍ ହୋଇଛି ଦିଲ୍ଲୀରେ। ଆଜି ଯେତେବେଳେ ଲୋକସଭାରେ ବିଜୁ ଜନତା ଦଳ ଶୂନ ହୋଇଯାଇଛି, ସେତେବେଳେ ସେମାନେ ରାଜ୍ୟସଭାରେ ମେସେଜ ଦେବା ପାଇଁ ଚାହୁଁଛନ୍ତି ଯେ ଆମେ ବିରୋଧୀ ଦଳରେ ଅଛୁ। ଓଡ଼ିଶା ଲୋକ ଦୀର୍ଘଦିନ ଧରି ସନ୍ଦେହରେ ଥିଲେ ଯେ ବିଜୁ ଜନତା ଦଳ କାହା ପାଖରେ ଅଛି, ସରକାରୀ ଦଳରେ ଅଛି ନା ବିରୋଧୀ ଦଳଙ୍କ ଗ୍ରୁପରେ ଅଛି। 2024 ନିର୍ବାଚନ ପରେ ବିଜୁ ଜନତା ଦଳ ତାର ଆଇଡେଣ୍ଟିଟି କ୍ରାଇସିସ୍ ହୋଇଛି ଏବଂ ସେମାନେ ଦିଲ୍ଲୀରେ ଏବେ ସତ୍ତା ଖୋଜୁଛନ୍ତି ଏବଂ ଟ୍ୱିଟ୍ କରିକି ସସ୍ମିତ ବାବୁ ମେସେଜ ଦେଉଛନ୍ତି ଯେ ନାଇଁ ଆମେ ବିରୋଧୀ ଦଳ ପକ୍ଷରେ ଅଛୁ। ଇଏ ହେଉଛି ବିଜୁ ଜନତା ଦଳର ଆଜି ଦିନର ରାଜନୈତିକ ସ୍ଥିତି। 2019 ନିର୍ବାଚନରେ ବିଜୁ ଜନତା ଦଳର 12 ଜଣ ସାଂସଦଙ୍କୁ ଲୋକସଭାରେ ଓଡ଼ିଶାର ଲୋକ ନିର୍ବାଚିତ କରି ପଠାଇଥିଲେ। ସେ ସାଂସଦମାନେ ଦିଲ୍ଲୀରେ ଯାଇ କରୁଥିଲେ କ'ଣ, କିଏ ମହିଳା ମିତ୍ରଙ୍କ ବ୍ୟାଗ୍ ଉଠାଇଲେ, କିଏ ଦିଲ୍ଲୀ ପ୍ରେସ୍ କ୍ଲବରେ ବସିକରି କ'ଣ କ'ଣ କଲେ ତା ବିଷୟରେ ମଧ୍ୟ ଗଣମାଧ୍ୟମ ଦେଖାଇଲା, ଏମିତି ଅନେକ ଘଟଣା ଅଛି। ତେଣୁ ଏବେ ବିଜୁ ଜନତା ଦଳକୁ ଓଡ଼ିଶା ଲୋକ ରାସ୍ତା ଦେଖାଇଦେଲେ ଯେ 19 ଆମେ ବାର ଦେଇଥିଲୁ, 2024 ନିର୍ବାଚନରେ ସେଟା ଜିରୋ ହୋଇଗଲା, ଓଡ଼ିଶାର ବିଜୁ ଜନତା ଦଳ ଲୋକସଭା ନିର୍ବାଚନରେ ଶୂନ ହୋଇଗଲା। ତେଣୁ ଦିଲ୍ଲୀରେ ସସ୍ମିତ ବାବୁଙ୍କୁ ଲାଗୁଛି ଯେ ଦିଲ୍ଲୀରେ ବିଜୁ ଜନତା ଦଳର ଆଉ ପଲିଟିକାଲ ଆଇଡେଣ୍ଟିଟି ନାହିଁ, ସେଥିପାଇଁ ସେମାନେ ରାଜ୍ୟସଭାର ପ୍ରୋଟେଷ୍ଟ କରିକି ତାଙ୍କର ଆଇଡେଣ୍ଟିଟି ଜାହିର କରିବା ପାଇଁ ଯାଉଛନ୍ତି, କିନ୍ତୁ ଓଡ଼ିଶା ଲୋକ ଏହାକୁ ଗ୍ରହଣ କରିବେ ନାହିଁ। ଏବଂ ତାଙ୍କର ସସ୍ମିତ ବାବୁଙ୍କର ଏଣ୍ଟାୟାର ଟ୍ୱିଟର ମେସେଜ ଦେଖନ୍ତୁ, ସେ ବାରମ୍ବାର କହୁଛନ୍ତି ଆମେ ହାଉସ ଭିତରକୁ ଗଲୁ, ହାଉସ ବାହାରେ କହିଲୁ, ଆମେ ଅପୋଜିସନ ପାର୍ଟିରେ ଅଛୁ, ତ ଏସବୁର ଆବଶ୍ୟକତା କ'ଣ ଅଛି? ତେଣୁ ମୂଳ କଥା ହେଲା ଯେ ସସ୍ମିତ ବାବୁଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ,
ଏଭଳି ସମ୍ବେଦନଶୀଳ ଘଟଣା ରାଜନୀତି କରନ୍ତୁ ନାହିଁ। ଯଦି ତାଙ୍କର ପଲିଟିକାଲ ଆଇଡେଣ୍ଟିଟି କ୍ରାଇସିସ୍ ହେଇଛି ବିଜୁ ଜନତା ଦଳର ଦିଲ୍ଲୀ ଲେବୁଲରେ, ସେ ଅନ୍ୟ ବାଟ ଧରନ୍ତୁ, ଛାତ୍ରଙ୍କୁ ନେଇ ରାଜନୀତି କରନ୍ତୁ ନାହିଁ।